ନମସ୍କାର, ଜୟ ଜଗନ୍ନାଥ। ମୁଁ ତୁଳସୀ ସାହୁ। ଆଜିର ମୋର କବିତା ବୋଉକୁ ନେଇ। ବୋଉ, ଯେଉଁ ଶବ୍ଦର ବ୍ୟାଖ୍ୟା କରିବା କାଠିକର ପାଠ। 10 ମାସ 10 ଦିନର ଯନ୍ତ୍ରଣା ପାଖରେ ଆମ ସମ୍ପୂର୍ଣ୍ଣ ଜୀବନ ତା ପାଦ ତଳେ ସମର୍ପି ଦେଲେ ମଧ୍ୟ ତା କଷ୍ଟ, ତା ସାଧନା ପାଖରେ କିଛି ବି ତ ନୁହଁ। ଜୀବନର ଚଲାପଥରେ ପ୍ରତି ମୁହୂର୍ତ୍ତରେ ଆମର ତା କଥା ବହୁତ ମନେ ପଡ଼େ। ସେ ପାଖରେ ଥିଲେ ଜୀବନ ଅମୃତ, ହେଲେ ଦୂରେଇ ଗଲେ ଏତେ କଷ୍ଟ ଯାହା କହି ହେବନି। ତ ଆଜିର ମୋର କବିତାର ଶୀର୍ଷକ ବୋଉ ତୁ ଗଲା ପରେ। ବୋଉ ତୁ ଗଲା ପରେ ଅନ୍ଧ ଗଳିର ଅନ୍ଧାରି ଗୁମ୍ଫାରେ ଚାଲିବାକୁ ଡର ଲାଗେ। ଶୈଶବ ବେଳରେ ତୋ ହାତ ଧରି କାହିଁ କେତେ ମୁଁ ଚାଲିଛି। ହାତ ଛାଡ଼ି ଯେବେ ଚାଲିବାକୁ କହୁ, ମୁଁ ନିର୍ଭୟରେ ଚାଲିଯାଏ। ପଡ଼ିଯିବାର ଭୟ ନଥାଏ, ବିଶ୍ୱାସ ଥାଏ ତୁ ମୋତେ ପଡ଼ିବାକୁ ଦେବୁନି। ପଡ଼ିଗଲେ ତୋ ନରମ ହାତରେ ଉଠେଇ ମୁଣ୍ଡକୁ ଆଉଁସି ଦେବୁ, ସ୍ନେହବଳା ପଣତରେ ଲୁହ ପୋଛିଦେବୁ। ହେଲେ ବୋଉ, ତୁ ଆଜି ନାହୁଁ। ବୟସର ଅପରାହ୍ନରେ ଆଜି ମୁଁ କ୍ଳାନ୍ତ ପଥିକ। ହାତ ଧରି ବାଟ ଦେଖେଇବାକୁ ଆଜି ଆଉ ତୁ ନାହୁଁ। ପଡ଼ିଗଲେ ଉଠେଇ ଦେଇ ଲୁହ ପୋଛିବାକୁ ତୋ ପଣତ ନାହିଁ। ବୋଉ ତୁ ଗଲା ପରେ ଦାଉ ସାଜିଛି ନିର୍ଦ୍ଦୟ ସମୟଟା। ବାର୍ଦ୍ଧକ୍ୟର ବୈଶାଖରେ ପୋଡ଼ିଯାଉଛି ବିଶ୍ୱାସ। ଅକପଟ ଚିତ୍କାର ମୋ ଶୁଣିବାକୁ କେହି ନାହିଁ। କେଜାଣି ତୋ ବିନା କେମିତି ଅତିକ୍ରମ କରିବି ଏ ଅନ୍ତିମ ପର୍ଯ୍ୟାୟର ଶେଷ ଯାତ୍ରା? କେମିତି ଚାଲିବି ଏକା ଏକା? ସତରେ ତୁ ଯଦି ଆଜି ଥାନ୍ତୁ, ତୋ କୋଳରେ ମୁଣ୍ଡ ରଖି ମୁଁ ଶୋଇଯାଇଥାନ୍ତି ସବୁଦିନ ପାଇଁ ଶାନ୍ତ ନିଦ୍ରାରେ।